पतर खड़ खड़ शब्द होउची बोधे हुए आम पुआ आम पाई पानी आनी आसुची आपण डाकत स्वामी शीघ्र श्रवण रे श्रवण ए धन तू केते बेल जाय गलुनी जे पानी आनिबा पाई शेषरे आम कंठ रुद्ध होई गलानी रे धन स्वामी तू चलिया रे धन केउठी अछु चलिया आपण शीघ्र डाकत स्वामी श्रेष्ठ
ହେ ଋଷି ଶ୍ରେଷ୍ଠ କିଏ ଆପଣ ସର୍ବପ୍ରଥମ ଏ ଜଳପାନ କରନ୍ତୁ। ହେଲେ ତୁମେ କିଏ ଆପଣ ସର୍ବପ୍ରଥମେ ଏ ଜଳପାତ୍ରରୁ ଜଳପାନ କରନ୍ତୁ। ତୁମେ ଶୁଣିପାରୁଛ କି ଆମ ପୁତ୍ରର କଣ୍ଠସ୍ୱର ପରି ଶୁଭୁନି। ଆପଣ ପଚାରନ୍ତୁ ସ୍ୱାମୀ ସେ କିଏ ଆସିଛନ୍ତି। ହେଲେ ତୁମେ କିଏ ଦୟାକରି ଆପଣ ଏ ଜଳପାତ୍ରରୁ ଜଳପାନ କରନ୍ତୁ। ହେ ତୁମେ ଯଦି ତୁମର ପରିଚୟ ପ୍ରଦାନ ନ କର ତାହେଲେ ଆମେ କେବେ ହେଲେ ଜଳପାତ୍ରରୁ ଜଳ ଗ୍ରହଣ ଦୟାକରି ଆପଣ ଧରନ୍ତୁ। ନା ହେଲେ ତୁମେ କିଏ ତୁମର ଆପଣ ଦୟାକରି ଜଳପାତ୍ର ପାନ କରନ୍ତୁ। ହେଲେ ତୁମେ କିଏ ତୁମର ପରିଚୟ ପ୍ରଦାନ କର। ଆପଣ ମୋ ପରିଚୟ ଚାହୁଁଛନ୍ତି ତ ମୁଁ ଆପଣଙ୍କ ପୁତ୍ର ଶ୍ରବଣ କୁମାର ନୁହେଁ। ମୁଁ ହେଉଛି ଆପଣଙ୍କ ପୁତ୍ର ଶ୍ରବଣ କୁମାର ଘାତକ। ଆପଣ ଏ କ'ଣ କହୁଛନ୍ତି। ଯୋଉ ପୁତ୍ର ପିତା ମାତାଙ୍କର କଣ୍ଠ ରୁଦ୍ଧ ହେଲା ବେଳେ ଜଳ ପାଇଁ ଚାଲି ଯାଇଥିଲା ସ୍ୱାମୀ ତୁମେ ତାକୁ ମାରି ଦେଇଛ। ତୁମେ ତାକୁ ସେ ଜଳ ଘାଟରେ ବୋଧ କରିଛ। ଆମେ ମୁଁ କେବେ ହେଲେ ତୁମ ପୁତ୍ରକୁ ବୋଧ କରିପାରେ ନା। ତାହେଲେ କେବେ ହେଲେ ତୁମ ପୁତ୍ରକୁ ବୋଧ କରିପାରେ ନା। ତୁମେ ପରା କହିଲ ତୁମ ମୋ ପୁତ୍ରର ତୁମେ ହେଲ ଘାତକ। ଆମେମାନେ ସ୍ୱାମୀ ସ୍ତ୍ରୀ ଯେମିତି ମୁଁ ଅଜାଣା ଅଜାତ ଆପଣଙ୍କ ପୁତ୍ରକୁ ନିହତ କରିଦେଇଛି। ଟିକିଏ ଜଳ ପାଇଁ ଆମ ପୁତ୍ର ଆପଣ ମୋତେ ଯାହା ଅଭିଶାପ ଦେବେ ମୁଁ ନିଶ୍ଚିତ ଭାବରେ ସେ ଅଭିଶାପ ମତ ମଧ୍ୟରେ ନଷ୍ଟ କରିବି। ସ୍ୱାମୀ ଆପଣ କୁହନ୍ତୁ। ଆମେମାନେ ତୁତେ ଅଭିଶାପ ଦେଉଛୁ ଯେଭଳି ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଆମର ପୁତ୍ରକୁ ନ ଦେଖି ଆମେ ମୃତ୍ୟୁବରଣ କରୁଛୁ ସେଇଭଳି ଦିନ ଆସିବ ତୁମେ ଦିନେ ତୁମର ପୁତ୍ରକୁ ନ ଦେଖି ତୁମେ ମୃତ୍ୟୁବରଣ କରିବ। साथी हरा छाती आखिर लुहर धारा आखिर
घेधे पराखिबु गुहा करिया रे घेधे पराखिबु गुहा शेषरे पाइली निदा बहादा आखिरुनी गाइलु करिया रे घेधे पराखिबु
ଯେହେତୁ ମୋ ମନରେ ଟିକେ ହେଲେ ଶୋଚନା ଲାଗେ ଆଜି ଅନ୍ଧାମଣି ଅଭିଶାପ ଦେଇଛନ୍ତି हे पापिष्ट दशरथ तुम पाप कर्म पाई मु तुम पाई अभिशाप देउछि प्रत्येक बापा मृत्यु पर टिके आशा रखिते पुत्र हतर टिके आइया अग्नि पाइबा पाई किंतु तुए भय हत हागा तू बसी थाउ थाउ घरे कोई पूजा चावल कुमार साबुदिन पाई चली